କୁହନ୍ତୁ ମାନିଗଲେ ଆଉ ସେଟା ଆପଣ ରୁମଟାର କିଏ ଆପଣ କିଏ ଅଛନ୍ତି ସେଟା କହନ୍ତୁ। ସେଇଟା କହିଦିଅନ୍ତୁ ଓ ତାଙ୍କର ୱାର୍କର। ୱାର୍କର ଆପଣ ଜାଣିନାହାନ୍ତି ଏଠି କେଉଁ ସିଡ୍ୟୁଲ୍ ଏରିଆର ଜାଗା ଅଛି ସେଥିପାଇଁ ଆମେ ଜାଣି ଶୁଣି କ'ଣ ପାଇଁ ଆସିଛନ୍ତି ଏଠି ଆପଣଙ୍କର ସାହାଯ୍ୟ ମାଗିବା ପାଇଁ। ସାହାଯ୍ୟ କ'ଣଟା ସାହାଯ୍ୟ ଆମେ ଆପଣ ଆଜି ଆମ ଚଲ ସାହାଯ୍ୟ କରୁନ ଏଇଠି ଏ ବିଲ ଆମର ହଳ କରା ହେଇନି ସେଠି ହଳ କରିଦିଅନ୍ତୁ ରୁଣ୍ଟା ଖରା ହେଇଯାକ ନାଇଁ ଗନୁ ଠକା ମାନେ ତ ତାଇକିନି ସାହାଯ୍ୟ ହେଇଯାକ ନା ତାଇକିନି ଆଲେ ବହୁତ ବାଇ ସିଏ କନା ଦଲା ସିଏ ଚେମା নুকিন ରୁଟା ଗଛେ ତିନା ପଇସା ଜମା କୁଲେ କେତେ ଟଙ୍କା କେତେ ଖାଇଛନ୍ତି ଟଙ୍କା ଖାଇଛ ରୁଟା ପାଖରୁ ତାହେଲେ ଖାଇ ନାଇଁ ତ ଆପଣ କ'ଣ ପାଇଁ ଆସିଛନ୍ତି ଏଠି ଆମ ସାହାଯ୍ୟ ମାଗିବା। ସାହାଯ୍ୟ କ'ଣ ସାହାଯ୍ୟ ସେଇଟା କୁହନ୍ତୁ ସାହାଯ୍ୟ କିଛି ଦରକାର କଣ କୁହନ୍ତୁ ଠିକ୍ ଅଛି। ଶୁଣ ଆପଣ ସାହାଯ୍ୟ করবে তো ଚାଲୁন হর ধরুন আর চলো সেইটি সাহায্য করবে হর বহন কিনে কিনে লেখে বুঝে ଆପଣ ଏଇଟା କ'ଣ ଭାବିଲେ ଏଇଟା ଫିଫ୍ଥ ସିଡ୍ୟୁଲ୍ ଏରିଆଟା ଆପଣ ସେଇ ବାରିପଦାକୁ ନେଇଯାଉ କ'ଣ ଭାବିଲେ ମାନେ ଆପଣ କ'ଣ ଚାହୁଁଛନ୍ତି ଶୀଘ୍ର କାହିଁ ର ଆପଣ କ'ଣ ପାଇଁ ତାକୁ ଆଣିଛନ୍ତି ତାକୁ ଆପଣ କୋଉ ଟିକେଟଟା ଆପଣ କୋଉ ଟିକେଟଟା କୁହନ୍ତୁ ଆମର ଘର କାମଳ ହଁ ତାପରେ କାହିଁ ଆପଣ ଜାଣିନାହାନ୍ତି ତାକୁ ୟା ପାଇଁ ମୁଁ ଆସିନି ଯେ କ'ଣ ପାଇଁ ଆଣିଛନ୍ତି ରୋନ୍ ଏବେ ଛେଚିକିନା ଇଏ କରିଦେବି ହଁ ଆପଣ ସାର୍ କେବେ ବି ଏଇଭଳିଆ ଲୋକକୁ ଆଣିବେନି ହଉ ହଉ ଠିକ ଅଛି ନହେଲେ ମାରିକିନା ପକେଇଦେବି ଏଇଠି କ'ଣ ଭାବୁଛନ୍ତି ଆପଣ କେତେ ବାରିପଦାରେ ବିକାଶ କରିଛନ୍ତି ଆଚ୍ଛା ଭାଇ କେତେ ବିକାଶ କରିଛନ୍ତି ସେଇଟା ଆଗେ କୁହନ୍ତୁ କୁହନ୍ତୁ ସାର୍ କେତେ ବିକାଶ କରିଛନ୍ତି ସେଇଠି ହଁ गाड़ी फोटोता दोहने के चेहरा गाड़ी फोटोता दोहने କୁହନ୍ତୁ କେତେ ବିକାଶ କରିଛନ୍ତି ନହେଲେ ଏବେ ହିଁ ପଳେଇବେ ଜୀବନରେ ଆସିବେନି ଏଇଠି ଆଉ ଆପଣ ବି ସାର୍ ତାବଳ ବଡ଼ ଲୋକ ଏଇଭଳିଆ ଲୋକ କୁକୁରକୁ ଆଣିବେନି ଏ କୁକୁରକୁ